ଆଜି ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆମେ ଏପରି ଏକ ଜାଗାରେ ଅଛୁ ଯେଉଁଠି ନା ହେଉଛି କୌଣସି ରାଜନୈତିକ ସଭା, ନା ହେଉଛି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ନୂଆଡିହି, କାନୁଡିହି ଏବଂ ଜଲାଟାଣ୍ଡି, ଏଇ ଏପରି ସଲେଗଡ଼ା, ଏଇ ତିନି ଚାରିଟା ଗାଁର ଲୋକମାନଙ୍କ ପାଖରେ ଆମେ ଅଛୁ। ତାଙ୍କର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଛି, ଯେପରିକି ପାଣି ନାହିଁ, ଗାଁରେ ଏକ କିଲୋମିଟର ଯିବା ପାଇଁ ପଡ଼ୁଛି ନଦୀକୁ ପାଣି ଆଣିବା ପାଇଁ, ପ୍ରତ୍ୟେକ ଗାଁରେ କାଦୁଅ ଭରା ରାସ୍ତା ରହିଛି, ଏପରିକି ଏଭଳି ମାନେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯେଉଁଠି ହ୍ୟାଣ୍ଡିକେପ୍ ଭତ୍ତା ପାଉନାହାନ୍ତି। ତ ଆସନ୍ତୁ ପ୍ରତିକ୍ରିୟା ନେବା, ଆମ ପାଖରେ ଗାଁର ଲୋକମାନେ ଅଛନ୍ତି। ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ନାଁ କ'ଣ? ଫୁଲମଣି ହସ୍ତା। ଘର? ନୂଆଡ଼ି। ଆପଣଙ୍କ ଗାଁରେ କ'ଣ ଅସୁବିଧା ରହିଛି? ସାର୍, ପାଣିର ଅସୁବିଧା ହେଉଛି, ଆମେ ପାଣି ଆଣିବା ପାଇଁ ଏକ କିଲୋମିଟର ଦୂରକୁ ଯାଉଛୁ। ଆମର ଦୁଇଟା ନଳକୂଅ ଅଛି, ତ ଗୋଟେ ପୁରାପୁରି ଭାଙ୍ଗି ଯାଇଛି, ଗୋଟେ ଭଲ ଅଛି, କିନ୍ତୁ ସେଇଟା ବି ଅଟକି ଅଟକି ବାହାରୁଛି। ତ ଏତେ ଜଣ ଆମ ଗ୍ରାମରେ 200 ଜଣ ଅଛୁ, ତ ଏତେ ଜଣଙ୍କର ପାଇଁ ଗୋଟେ ମାତ୍ର ନଳକୂଅ ଅଛି, ଠିକ୍ ଭାବରେ ଆମକୁ ପାଣି ଦେଇପାରୁନାହିଁ। ଜଣେଇଥିଲେ କି? ଆଜ୍ଞା, ଜଣା ହେଇଛି, କିନ୍ତୁ ବିଷୟରେ କିଛି ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଇନି। ଆଗାମୀ ଦିନରେ ଯଦି ନହେଲା କ'ଣ କରିବେ? ଆଗାମୀ ଦିନରେ ଯଦି ଆମର କିଛି ଅସୁବିଧାଟା ସମାଧାନ ନ ହୁଏ, ତାହେଲେ ଏଇ ଭୋଟ ଯେଉଁ ଆସିଛି ଆମର, ଆମେ ଗ୍ରାମବାସୀ ଏକତ୍ରିତ ହୋଇ ଆମେ କହୁଛୁ ଯେ ଆମେ ଭୋଟକୁ ବର୍ଜନ କରିବା ବୋଲି। ଆଚ୍ଛା, ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ନାଁଟା କ'ଣ? ସୀମା ମୁର୍ମୁ। ଘର? ଜଲାଟାଣ୍ଡି। କ'ଣ ହେଇଛି ଆପଣଙ୍କ ଗାଁରେ ଅସୁବିଧା? ଆମର ପାଣି ଅସୁବିଧା ହେଉଛି ଆଉ ରାସ୍ତାର ପ୍ରୋବ୍ଲେମ। ଆଚ୍ଛା, ଏନେଇ କାହାକୁ ଜଣେଇଥିଲେ? ଆଜ୍ଞା। କେତେ ହଇରାଣ ହେଉଛନ୍ତି ଲୋକ ରାସ୍ତା ଆଉ ପାଣି ପାଇଁ? ହଁ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ପିଇବା ପାଇଁ ବି ଆମେ ନଦୀର ପାଣି ଆଣୁଛୁ। ଆଚ୍ଛା, 1.5 କିଲୋମିଟର ଆସିବା ପାଇଁ। ଆପଣ ଭୋଟ ଦିଅନ୍ତି ନା? ହଁ। ନେତା ମନ୍ତ୍ରୀ ଆପଣ ଗାଁକୁ ଆସୁଛନ୍ତି, କିନ୍ତୁ ସମସ୍ୟାର କିଛି ହେଇନି। ସମସ୍ୟାର ସମାଧାନ ନହେଲେ କ'ଣ କରିବେ? ଆମେ ଭୋଟ ଦେବାନି। ତ ଦେଖୁଥିଲେ ଯେଭଳି ଭାବରେ ନିଜ ଭଉଣୀମାନେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ୟାର ଯଦି ସମାଧାନ ନ ହୁଏ, ତାହେଲେ କିଭଳି ଭାବରେ ଆମେ ଭୋଟ ବର୍ଜନ କରିବୁ ବୋଲି ତାଙ୍କର ପ୍ରତିକ୍ରିୟା ରହିଥିଲା। ତ ଆମ ପାଖରେ ଆହୁରି କିଛି ଗ୍ରାମବାସୀ ଭାଇମାନେ ଅଛନ୍ତି, ତ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆପଣ ନାଁଟା? ନମସ୍କାର ଆଜ୍ଞା, ମୋ ନାଁ ଘସିରାମ ମହାନ୍ତ। ଘର? ଘର ଆମର ବହଳଦା ପଞ୍ଚାୟତ ନୂଆଡ଼ି ହାମଲେଟ ବିଲେ। ଏଇ ଯେଉଁ ଆଜି ସମସ୍ତେ ଏକାଠି ହୋଇଛନ୍ତି, ଆପଣଙ୍କର ମାନଙ୍କର ସମସ୍ୟା କ'ଣ? ସମସ୍ୟା ତ ଅଛି ଆଜ୍ଞା, ବହୁତ କିଛି। ଆମର ରାସ୍ତାଘାଟର ଉନ୍ନତି ନାହିଁ, ପାଣିର ସମସ୍ୟା, ନଳକୂଅ, ଯେତେ ନଳକୂଅ ଅଛି ସବୁ ପୁରୁଣା, ବହୁ ବର୍ଷର ନଳକୂଅ ଅଛି, ପାଣି କେଉଁଟାରେ ନାଲିଆ ବାହାରୁଛି, କେଉଁଟାରେ ଖାରୁଆ ପାଣି, ମାନେ ପିଇବା ଉପଯୁକ୍ତ ନୁହଁ। ଆଉ ପିଇବା ପାଣି ଆମକୁ 1 କିଲୋମିଟର ପାଖାପାଖି ଦୂରରୁ ଆଣିବାକୁ ପଡ଼ୁଛି। ଆଚ୍ଛା, ଆଉ ଅଭିଯୋଗ ଗୋଟେ ଆସିଥିଲା ଯେ ଏଠି ମାନେ ନଳକୂଅ ପାଣି ଏତେ ଖରାପ ଯେ ପିଇକି ମାନେ କିଡ଼ନୀ ଆକ୍ରାନ୍ତ ବି ହେଲେଣି ବୋଲି। ହଁ, ଏକଥା ସତ। ଆଚ୍ଛା, କେତେ ଜଣ ଖଣ୍ଡେ କିଡ଼ନୀ ଆକ୍ରାନ୍ତ ହେଲେଣି? 8-10 ଜଣ ଭିତରେ ଏକ୍ସପର୍ଟ କରିଛନ୍ତି, ଆହୁରି ଜଣେ 2 ଜଣ ମାନେ ଅଛନ୍ତି। ଆଚ୍ଛା, ଏନେଇ କାହାକୁ ଜଣେଇଥିଲେ ଆପଣ? ହଁ, ପୂର୍ବରୁ ଜଣାଯାଉଛି, ଜଣେଇ ଦିଆଯାଉଛି। ଆଚ୍ଛା, କିନ୍ତୁ ଏପର୍ଯ୍ୟନ୍ତ ଆମର ପିଇବା ପାଣିର ଯେଉଁଟାକି ଆମ ଯେଉଁ ସରପଞ୍ଚ ଥିଲେ, ସେ ସରପଞ୍ଚ ଅମଳରେ ଆମର RWSSକୁ 10 ଲକ୍ଷ ଟଙ୍କା ଦିଆହେଇଛି ଆମର ପିଇବା ପାଣି ବସୁଧା ଯୋଜନାରେ କାର୍ଯ୍ୟକାରୀ ହେବା ପାଇଁ। ଆଉ ବାକି ଟଙ୍କା ତ RWSS ଭରଣ କରି ଟେଣ୍ଡର ବାହାର କରିବା କଥା, କିନ୍ତୁ ଦୁଃଖର କଥା ଏଇଠି ଯେ ମାନେ ବର୍ଷେ 1 ବର୍ଷ ପଇସା ଜମା କଲା ପରେ ଆଜି ବର୍ଷେ ପାଖାପାଖି ବିତିଗଲାଣି, କିନ୍ତୁ ଆମର ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ। ଏଇ ଯେଉଁ ଆପଣଙ୍କର ମୌଳିକ ସମସ୍ୟା ରହିଛି, ତାର ସମାଧାନ ନହେଲେ ଆପଣଙ୍କର ଆଗାମୀ କ'ଣ ରହିବ? ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ଆଚ୍ଛା, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ ଭାଇ ପରିଚୟଟା? ମୁଁ ହେଉଛି ଭୀମଚରଣ ସରେନ। ଘର? ଘର ହେଉଛି ଜାଲାଟାଣି, ଏମିତି ବହଳତା। ଆପଣଙ୍କର କ'ଣ ଅସୁବିଧା ରହିଛି? ଅସୁବିଧା କହିଲେ ବହୁତ ଦୁଃଖଦାୟକ, କାହିଁକିନା ରାସ୍ତାଘାଟର ବହୁତ ଅସୁବିଧା। ରାସ୍ତା କମସେ କମ 15-20 ବର୍ଷ ହେଲାଣି, କିଛି ମରାମତି କରାହେଇନି ଏପର୍ଯ୍ୟନ୍ତ। ଗୋଟେ ପେସେଣ୍ଟ ଆସିଲେ ତାକୁ ମାନେ ଆମ୍ବୁଲାନ୍ସ ଆସିବା ପାଇଁ ଡରନ୍ତି, ଆଉ ଏପର୍ଯ୍ୟନ୍ତ କିଛି ହେଇନାହିଁ। ତା'ପରେ ପାଣିର ସମସ୍ୟା ବହୁତ, ମାନେ ପାଣି କହିଲେ ଆମର 2-3 କିଲୋମିଟର ଯାଇକି ନଦୀରୁ ଆଣିଛନ୍ତି ଝିଅମାନେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ। ତ ଆଉ ଆମେ କ'ଣ କରିବା? ଠିକ୍, ଆଗାମୀ ଦିନରେ ଆପଣଙ୍କର ସମସ୍ୟାର ଯଦି ସମାଧାନ ଯଦି ନ ହୁଏ, ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ। ଆଚ୍ଛା,
ଦେଖୁଥିଲେ ଆପଣମାନେ ଯେଭଳି ଭାବରେ ଗ୍ରାମବାସୀମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି ବହଳଦା ଅଞ୍ଚଳର ଚାରିଟି ଗାଁର ଲୋକମାନେ ଏଠାରେ ରୁଣ୍ଡ ହୋଇଛନ୍ତି। ତାଙ୍କର ମୌଳିକ ଅସୁବିଧା ଯେଉଁଟା ରହିଛି ପାଣି, ଦେଖୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଗୋଟେ କିଲୋମିଟରରୁ ନଦୀରୁ ସେମାନେ ପାଣି ଆଣୁଛନ୍ତି ଏବଂ ଗାଁରେ ଥିବା ଯେଉଁ ନଳକୂପ ଅଛି ସେ ନଳକୂପରୁ ପାଣି ପିଇ 8-10 ଜଣ କିଡ଼ନୀ ଆକ୍ରାନ୍ତରେ କେତେଜଣ ମୃତ୍ୟୁ ରୋଗାକ୍ରାନ୍ତ ହେଲେଣି, କେତେଜଣ ମୃତ୍ୟୁ ମଧ୍ୟ କରିଗଲେଣି। ଗାଁରେ ରାସ୍ତା ନାହିଁ, ବୃଦ୍ଧାମାନଙ୍କୁ ସମସ୍ତଙ୍କୁ ଭତ୍ତା ମିଳିପାରୁନାହିଁ, ଇଲେକ୍ଟ୍ରି ସମସ୍ୟା, ଏଭଳିଆ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆଜି ଗ୍ରାମବାସୀମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ ଯଦି ମୌଳିକ ଅସୁବିଧା ସମାଧାନ ନ ହୁଏ ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଏହାକୁ ଦେଖିବା ଯେ ଆଗାମୀ ଦିନରେ ରାଜ୍ୟ ସରକାର ଏହାକୁ କେତେ ଦୂର ନିଜର ନଜରକୁ ଆଣୁଛନ୍ତି ଏବଂ ଏହାଙ୍କର ଯେଉଁ ମୌଳିକ ଅସୁବିଧା ରହିଛି ତାର ସମାଧାନ ନିମନ୍ତେ ନିଜର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଜ୍ୟୋତିରଞ୍ଜନ ବାରିକ, ଅର୍ଗସ ନ୍ୟୁଜ।